ଆଜି ଆମେ ପଢ଼ିବା ଆମ ପରିବେଶ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ 7th କ୍ଲାସ୍ର ବୁଝିଗଲା। ତ ପିଲାମାନେ ପରିବେଶ କହିଲେ କ'ଣ ବୁଝ? ଆମେ ଆମ ଚତୁଃପାର୍ଶ୍ୱରେ ଯାହା ବି ଦେଖୁଛୁ ସବୁ ଆମର ପରିବେଶ। ଆମେ ଏଇ ପରିବେଶରେ ବାସ କରୁଛୁ, ହଁ କି ନାହିଁ? ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମେ ଯାହା ବି ଆମର ଦରକାର ଆମେ ପରିବେଶରୁ ହିଁ ପାଇଥାଉ ହେଲା। ସପୋଜ ଗୋଟେ ଉଦାହରଣ ଦେବି। ସପୋଜ ଆମେ ଧାନ ଚାଷ କରୁଛୁ। ଧାନ ଚାଷ ମଧ୍ୟ ଆମ ପରିବେଶରେ ଗଛ ଉଠିକି ଫଳ ହେଇକି ଆମେ ସେ ଧାନକୁ ଆଣିକି ସେ କଳରେ ମେସିନରେ ପେଷେଇକି ତାକୁ ପୁଣି ଚାଉଳ ହିସାବରେ ଖାଉଛୁ କି ନାହିଁ? ସିଏ ବି ଆମ ପରିବେଶ ଆମକୁ ଯୋଗାଇ ଦେଉଛି। ବିନା ମାଟିରେ ଆମେ କ'ଣ ଚାଷ କରିପାରିବା କି? ଚାଷ କରିପାରିବା ନାହିଁ। ସେଥିପାଇଁ ଆମ ପରିବେଶ ସବୁ ମୌଳିକ ଆଧାର ଯୋଡ଼ା ଆମକୁ ସବୁ ଯୋଗାଇ ଦେଉଛି। ତା ସହିତ ଆମେ ଶ୍ୱାସକ୍ରିୟା ପିଲାମାନେ ଆମ ଶ୍ୱାସକ୍ରିୟାରେ ଆମର ପବନ ଦରକାର। ଆଉ ପାଣି ନହେଲେ ଆମେ ବଞ୍ଚିପାରିବା ନାହିଁ। ତ ପିଇବା ପାଇଁ ପାଣି ମଧ୍ୟ ଦରକାର, ରହିବା ପାଇଁ ଗୋଟେ ଘର ମଧ୍ୟ ଦରକାର, ଆଉ ଖାଇବା ପାଇଁ ଖାଦ୍ୟ ମଧ୍ୟ ଦରକାର। ଏସବୁ ଆମେ କ'ଣ ଏଇ ପରିବେଶରୁ ହିଁ ପାଇଥାଉ। ତା ସହିତ ମନୁଷ୍ୟ ପରିବେଶରେ ବହୁତ ପରିବର୍ତ୍ତନ ସବୁ ଆଣିଥାଏ। ପିଲାମାନେ ଆଜିକାଲି ଯେତେ ପପୁଲେସନ୍ ବଢ଼ୁଛି ସେତେ ଆମର ପରିବେଶ ମଧ୍ୟ ଦୂଷିତ ହେଉଛି। କିପରି? ଯେତେ ଲୋକ ବଢ଼ୁଛନ୍ତି ଆମ ଦେଶରେ ସେତିକି ଗାଡ଼ି ମଟର ବାଇକ୍ ସବୁ କିଣୁଛନ୍ତି। ଆଉ କେହି ସାଇକେଲରେ ଯିବା ପାଇଁ କାହାର ଇଚ୍ଛା ନାହିଁ। ତ ସମସ୍ତେ ଗାଡ଼ି ମଟର କିଣିକି ସେ ଗାଡ଼ି ମଟରରେ ସବୁ ଯିବା ଆସିବା କରୁଛନ୍ତି। ତ ସେଠୁ ଆମର ଏୟାର ପଲ୍ୟୁସନ୍ ହେଉଛି, ହଁ କି ନାହିଁ? ଆମର ବାୟୁଟା ଦୂଷିତ ହେଇଯାଉଛି। ତା ସହିତ ଯେତେ କଳକାରଖାନା ସବୁ ଅଛି, ସେ କଳକାରଖାନାରୁ ବାହାରୁଥିବା ଯେଉଁ ବିଷାକ୍ତ ପଦାର୍ଥ ଗୁଡ଼ାକ ଆମର ମାଟିକୁ କ'ଣ କରୁଛି? ଦୂଷିତ କରିଦେଉଛି। ତା ସହିତ ସେଇ ଯେଉଁ ପଦାର୍ଥ ଗୁଡ଼ା ନେଇକି ଯେତେବେଳେ ପୋଖରୀ ଗାଡ଼ିଆରେ ପକାଉଛନ୍ତି, ତ ପୋଖରୀ ଗାଡ଼ିଆ ମଧ୍ୟ ଦୂଷିତ ହେଇଯାଉଛି। ଏହିପରି ଭାବରେ ଆମର କ'ଣ ପରିବେଶ ମଧ୍ୟ ଦୂଷିତ ହେଇଯାଉଛି, ହଁ କି ନାହିଁ? ଏଇଠି ଦେଖ ପିଲାମାନେ ଗୋଟେ ଡାଇଗ୍ରାମ ଦେଇଛି ପରିବେଶର ବିଭିନ୍ନ ଉପାଦାନ। ଆମ ଯେଉଁ ପରିବେଶରେ ରହୁଛୁ ବିଭିନ୍ନ ଟାଇପ୍ର ଉପାଦାନ ଗୁଡ଼ାକ ଦେଖ ଏଇଠି ଡାଇଗ୍ରାମ ଦେଇଛି। ଆଚ୍ଛା, କିଛି ଗୁଡ଼ା ପ୍ରାକୃତିକରୁ ମିଳିଛି। ଆମ ପରିବେଶରେ ଯାହା ସବୁ ଅଛି ଏମିତି ନାହିଁ କି ସବୁ ମଣିଷକୃତ, ଏମିତି ନାହିଁ କି ସବୁ ପ୍ରାକୃତିକ। କିଛିଟା ମଣିଷ ବନେଇଛି ଆଉ କିଛିଟା ପ୍ରକୃତି ଆମକୁ ଦେଇଛି। ତ ପ୍ରକୃତି ଆମକୁ କୋଉଟା ଦେଇଛି? ଯେମିତି ବାରିମଣ୍ଡଳ କହିଲେ କ'ଣ ପିଲାମାନେ? ବାରିମଣ୍ଡଳ କହିଲେ ଆମେ ଜଳ ଭାଗକୁ ବାରିମଣ୍ଡଳ ବୋଲି କହିବା। ଆଗକୁ ପଢ଼ିବା, ବ୍ୟସ୍ତ ହେବ ନାହିଁ, ଆଗକୁ ପଢ଼ିବା। ଖାଲି ଏବେ ମନେ ରଖ, ବାରିମଣ୍ଡଳ କହିଲେ ଜଳ ଭାଗ। ବାୟୁମଣ୍ଡଳ କହିଲେ ଆମକୁ ସିନା ଖାଲି ଆଖିରେ ଦେଖାଯାଉ ନାହିଁ, କିନ୍ତୁ ସବୁଆଡ଼େ ଆମର ବାୟୁ ଅଛି କି ନାହିଁ? ତ ୟାକୁ ମଧ୍ୟ ଆମେ ଆଗକୁ ପଢ଼ିବା। ଏବେ ଜାଣ ବାୟୁମଣ୍ଡଳ। ଅଶ୍ମମଣ୍ଡଳ କହିଲେ କ'ଣ? ଯେତେ ଆମର ଯେଉଁ ସର୍ଫେସ୍ ଏରିଆ ମାନେ ସ୍ଥଳ ଭାଗ, ଯେତେ ସ୍ଥଳ ଭାଗ ତାକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ଯେମିତି ପାହାଡ଼ ପର୍ବତ ହେଇଗଲା, ସମତଳ ଭୂମି ହେଇଗଲା, ଏଇସବୁ ଅଶ୍ମମଣ୍ଡଳରେ ଯିବ। ତାପରେ ଜୈବମଣ୍ଡଳ ମାନେ ଯୋଉଠି ଗୋଟେ ଜୀବଟେ ପସିବୁଲ ସେଠି ବାସ କରିକି ରହିପାରିବ। ସପୋଜ ଗୋଟେ ଜାଗାରେ ଅଛି ଆମର ପାଣି ଅଛି ଆଉ ସ୍ଥଳ ଭାଗ ଅଛି, କିନ୍ତୁ ବାୟୁମଣ୍ଡଳ ନାହିଁ। ସେଠି ଗୋଟେ ଜୀବଟେ ପସିବୁଲ କି? ସେଠି ହେବ ନାହିଁ। ତ ଜୈବମଣ୍ଡଳ ପାଇଁ ସେଠି ବାରିମଣ୍ଡଳ ଥିବା ଦରକାର, ବାୟୁମଣ୍ଡଳ ଥିବା ଦରକାର, ଆଉ ଅଶ୍ମମଣ୍ଡଳ ଦରକାର ଥିବା। ଏଇଟା ବି ଆଗକୁ ଆମେ ପଢ଼ିବା। ଏବେ ଖାଲି ଜାଣ ଆମର ପରିବେଶର ବିଭିନ୍ନ ଉପାଦାନ ମଧ୍ୟରୁ ପ୍ରାକୃତିକ ଉପାଦାନରେ ଆମର ଏତିକି ସବୁ ଆସିବ। ଯେମିତି ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ, ବୁଝିଗଲା? ସେମିତି ମଣିଷ କ'ଣ ତିଆରି କରୁଛି? ମଣିଷ ଯେଉଁ ଆମ ପରିବେଶରେ ଆମେ ଯାହା ବି ଦେଖୁଛନ୍ତି ମଣିଷ କୃତ ଗୁଡ଼ା ଦେଖ। ତୁମେ ଯେଉଁ ଘରେ ରହୁଛ ସେଇଟା ଗୋଟେ ମଣିଷ ତିଆରି କି ନାହିଁ? ମଣିଷମାନେ ତିଆରି କରିଛନ୍ତି। ତାପରେ ତୁମ ସ୍କୁଲ, ତାପରେ ନଳକୂପ, ଏସବୁ କ'ଣ ମଣିଷ କୃତ, ମାନେ ମଣିଷ ତିଆରି କରିଛନ୍ତି। ରାସ୍ତାଘାଟ ହେଲା, ତ ଅଟ୍ଟାଳିକା, ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ଏସବୁ କ'ଣ ମଣିଷ ହିଁ ତିଆରି କରିଛନ୍ତି କି ନାହିଁ? ବୁଝିଗଲା? ତାପରେ ଦେଖ ଏଠି ଆଉ କିଛିଟା ଦେଖ। ମଣିଷ ଆମେ ଯେଉଁ ରହୁଛନ୍ତି ହେଲା, ଯେଉଁ ପରିବେଶରେ ରହୁଛନ୍ତି ସେଠି ଆମର ପରିବାର ବି ରହୁଛି, ସଂଘ ରହୁଛି, ଧର୍ମ ରହୁଛି, ଶିକ୍ଷା ରହୁଛି, ଅର୍ଥନୀତି ରହୁଛି, ରାଜନୈତିକ ପରିସ୍ଥିତି ରହୁଛି, ଆଉ ବ୍ୟକ୍ତି ବିଶେଷ ମଧ୍ୟ ରହୁଛନ୍ତି, ହଁ କି ନାହିଁ? ତ ଏଇସବୁ ଆମ ପରିବେଶର ଗୋଟେ ଉପାଦାନ, ବୁଝିଗଲା? ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଆମର ଜଳ ବି ଥିବ, ସ୍ଥଳ ବି ଥିବ, ବାୟୁ ବି ଥିବ। ତାକୁ ତିନିଟା ଯାକ ଯେତେବେଳେ ମିଶିଯିବ ଆମର ଭୌତିକ ପରିବେଶ ସେତେବେଳେ ଗଠନ ହୋଇଯିବ। ଆମେ ପୂର୍ବ କ୍ଲାସ୍ରେ ଟିକେ ଅଧେ ଜାଣିଥିଲେ ଅଶ୍ମମଣ୍ଡଳ କ'ଣ, ବାୟୁମଣ୍ଡଳ କ'ଣ, ବାରିମଣ୍ଡଳ କ'ଣ, ଜୈବମଣ୍ଡଳ କ'ଣ। ଟିକେ ସର୍ଟରେ କହିଦେଉଛି। ଅଶ୍ମମଣ୍ଡଳ କହିଲେ ସ୍ଥଳ ଭାଗ। ଟିକେ ସର୍ଟରେ ମୁଁ ଆମକୁ କହିଦେଉଛି ଅଶ୍ମମଣ୍ଡଳ କହିଲେ କ'ଣ? ଅଶ୍ମମଣ୍ଡଳ କହିଲେ ସ୍ଥଳ ଭାଗ ହେଲା। ଦେଖ ଏଇଟା ସପୋଜ ପୃଥିବୀରେ ଏମିତି ନାହିଁ କି ଖାଲି ସବୁବେଳେ ପାଣି ଅଛି, ଏ ସବୁବେଳେ ସ୍ଥଳ ଭାଗ ଅଛି, ଏ ସବୁବେଳେ ଜଳ ଭାଗ ଅଛି। କିଛି ସବୁ ମିଶିକି ଅଛି କି ନାହିଁ? ଅଶ୍ମମଣ୍ଡଳ ବି ଅଛି, ବାୟୁମଣ୍ଡଳ ବି ଅଛି, ବାରିମଣ୍ଡଳ ବି ଅଛି। ତ ଅଶ୍ମମଣ୍ଡଳ କହିଲେ ଆମେ ପୃଥିବୀର ଯେଉଁ ସ୍ଥଳ ଭାଗଟାକୁ ଅଶ୍ମମଣ୍ଡଳ ହିଁ କହିବା, ବୁଝିଲା? ତାପରେ ବାୟୁମଣ୍ଡଳ ଦେଖ, ଆମ ଚାରିପାଖରେ ଯେଉଁ ବାୟୁମଣ୍ଡଳ ଆମକୁ ଘେରିକି ରହିଛି ତାକୁ ଆମେ ବାୟୁମଣ୍ଡଳ ବୋଲି କହିବା, ବୁଝିଲା? 3 ନମ୍ବରରେ ଆସିଲା ବାରିମଣ୍ଡଳ କ'ଣ କହିଲେ କ'ଣ?
ବାରିମଣ୍ଡଳ କହିଲେ କ'ଣ? ବାରିମଣ୍ଡଳ କହିଲେ ଜଳଭାଗ, ବୁଝିଲା। ଅଶ୍ମମଣ୍ଡଳକୁ ଆମେ ସ୍ଥଳଭାଗ କହିବା। ବାୟୁମଣ୍ଡଳ ଯାହା ଆମ ପବନ ଆମେ ଦେଖିପାରୁନାହିଁ, ଯାହା ଆମ ଚାରି ପାଖରେ ଆମକୁ ଘେରିକି ରହିଛି। ଆଉ ବାରିମଣ୍ଡଳ କହିଲେ ଜଳଭାଗ, ହେଲା। ତ ଏବେ ଦେଖ, ଆମର ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଆଉ ବାରିମଣ୍ଡଳ ଓ ଜୈବମଣ୍ଡଳ ଆମ ପୃଥିବୀରେ ଅଛି କି ନାହିଁ, ସେଇଟା ଅଛି କହିକିନା ସେଟା ଆମେ ବଞ୍ଚିଛନ୍ତି, ନହେଲେ ବଞ୍ଚିବା କେମିତି? ହଉ, ଏଇ 4ଟି ମଣ୍ଡଳ ବିଷୟରେ ଆମେ ଆଗକୁ ଜାଣିବା, ହେଲା। ଏବେ ଦେଖ, ପୃଥିବୀର କଠିନ ଭୂତ୍ୱକ। ଆଚ୍ଛା ପିଲାମାନେ, ଭୂତ୍ୱକ ଆମେ ଆଗ କ୍ଲାସରେ ପଢ଼ିଥିଲେ। ଭୂତ୍ୱକ କହିଲେ କ'ଣ? ପୃଥିବୀର ଉପର ଭାଗକୁ ଆମେ ଭୂତ୍ୱକ ବୋଲି କହୁଥିଲେ। 3ଟା ଥିଲା, ଗୋଟେ ହେଲା ଭୂତ୍ୱକ, ଗୋଟେ ହେଲା ମାଣ୍ଡାର, ଗୋଟେ ହେଲା କର। ତ ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରି ଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ପିଲାମାନେ, ଅଶ୍ମମଣ୍ଡଳ କ'ଣ କହିଥିଲି? ସ୍ଥଳ ଭାଗକୁ ଆମେ ଅଶ୍ମମଣ୍ଡଳ କହିଲେ, ହେଲା। ଅଶ୍ମମଣ୍ଡଳ ଆମେ ସ୍ଥଳ ଭାଗକୁ କହିଥିଲେ। ତ କ'ଣ, ପୃଥିବୀରେ ଯେଉଁ ଆମେ ଭୂତ୍ୱକ ଦେଖୁଛନ୍ତି, କଠିନ ଭାଗ ଭୂତ୍ୱକ, ତାକୁ ଆମେ ଅଶ୍ମମଣ୍ଡଳ ବୋଲି କହିବା। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହି ଅଶ୍ମମଣ୍ଡଳ କୋଉଥିରେ ଗଠିତ? ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଆଉ ଶିଳାରେ, ହେଲା, ଇଏ ଗଠିତ। ଏହାର ଉପର ଭାଗ ପତଳା ଆବରଣ ହୋଇକି ରହିଛି, ତା ସହିତ ମୂର୍ତ୍ତିକା ଗୁଡ଼ା ରହିଛି, ହେଲା। ପୃଥିବୀର ଆମେ ଦେଖୁଛନ୍ତି, ପୃଥିବୀର କିଛିଟା ଜାଗାରେ ଖାଲ ଅଛି, କିଛିଟା ଜାଗାରେ ସମତଳ ଅଛି, କିଛିଟା ଜାଗାରେ ପର୍ବତ ଅଞ୍ଚଳ ଅଛି। ତ ସେଇଟାକୁ ସେ ଅସମାନ କହିଛି, ହେଲା। ଆମର ଯେଉଁ ଉପରି ଭାଗ ଆମେ ଭୂତ୍ୱକ ବୋଲି କହୁଛୁ, ସେଠି ମୂର୍ତ୍ତିକା ରହିଛି। ଏ ମୂର୍ତ୍ତିକାକୁ ଆମେ ଅଶ୍ମମଣ୍ଡଳ ବୋଲି କହିଲେ। ଆଉ ସେ କହୁଛି, କୌଣସି ପୃଥିବୀର ଯେତେ ବି ଅଛି ଅଶ୍ମମଣ୍ଡଳ, ସବୁ ସମାନ ନୁହଁ, ମାନେ ସମତଳ ନୁହଁ କି ପୁରା ପର୍ବତ ନୁହଁ, ସେ ସବୁ ମିଶିକରି ଅଛି। ପର୍ବତ ବି ମିଶିକରି ଅଛି, ସମତଳ ବି ମିଶିକରି ଅଛି, ଖାଲ ଢିପ ସବୁ ମିଶିକରି ଅଛି। ତାପରେ ଦେଖ, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ପୃଥିବୀ ଅସମାନ ଥାଏ, ହଁ କି ନାହିଁ? ଆମର ମାଳଭୂମି ଅଛି, ପର୍ବତ ଅଛି, ସମତଳ ଭୂମି ଅଛି, ଏଇସବୁ ଥାଇକି ଆମ ପୃଥିବୀଟା ଅସମାନ ରହିଛି। କେଉଁ ଭାଗଟା? ଅଶ୍ମମଣ୍ଡଳ, ଯେଉଁ ସ୍ଥଳ ଭାଗଟା, ମୂର୍ତ୍ତିକା ଭାଗଟା, ହେଲା। ସେ ସବୁ ଜାଗାରେ ଅସମାନ ଅଛି। ପିଲାମାନେ, ତମେ ମାନେ କିଛିଟା ପିଲା ଏମିତି ଅଛ ଯେ ପାହାଡ଼ିଆ ଅଞ୍ଚଳରେ ରହୁଥିବ, କିଛିଟା ପିଲା ଯିଏ ଅଛ ସେ ସମତଳ, ସେଇ ସମ୍ବଲପୁର ଏରିଆ ଆଡ଼େ ରହୁଥିବ। କିଛିଟା ପିଲା ଅଛନ୍ତି ଏମିତି ଯେଉଁ ସମୁଦ୍ରକୂଳ ପାଖାପାଖି, ସେ ଖୋର୍ଦ୍ଧା, ଭଦ୍ରକ, ପୁରୀ, ଏମିତି ପାଖାପାଖି ଏରିଆରେ ରହୁଥିବେ, ହଁ କି ନାହିଁ? ଏହି ଭୂମିରୂପ ଉଭୟ ସ୍ଥଳଭାଗ ଆଉ ସମୁଦ୍ର ଶଯ୍ୟାରେ ରହିଛି। ଗୋଟେ ଭୂମିରୂପ ରହିଛି, ତାକୁ ଆମେ ଯେତେ ଆଗକୁ ପଢ଼ି ଯିବା, ଭୂଗୋଳ ପାଠ ଯେତେ ଆଗକୁ ପଢ଼ି ଯିବା, ତାକୁ ଆମେ ଜାଣିବା। ଏବେ ଖାଲି ଜାଣ କି ଆମର ସ୍ଥଳଭାଗ, ଆମେ ଯେଉଁ ଉପରେ ଚାଲା ବୁଲା କରୁଛନ୍ତି, ସିଏ ହେଲା ସ୍ଥଳଭାଗ। ତାପରେ ସମୁଦ୍ର ଯାଇଥିବ, ପିଲାମାନେ ପୁରୀ ଯାଇଥିବ, ସେ ସମୁଦ୍ର ଯେଉଁ ଅଛି ତାର ଭିତରେ ମଧ୍ୟ ସ୍ଥଳ ଭାଗ ଅଛି, ଯେଉଁଟାକି ଭୂମିରୂପ, ହେଲା। ତା ଭିତରେ ମଧ୍ୟ ଭୂମିରୂପ ଅଛି। ସେଇ ଭୂମିରୂପ ଉପରେ ହିଁ ଆମର ପାଣି ଗୁଡ଼ା ଅଛି ଆଉ ସମୁଦ୍ର ଗୁଡ଼ା ଅଛି, ହେଲା। ବାରିମଣ୍ଡଳ କହିଲେ ଜଳଭାଗ, ତାପରେ ଅଶ୍ମମଣ୍ଡଳ କହିଲେ ସ୍ଥଳଭାଗ, ବାୟୁମଣ୍ଡଳ କହିଲେ ଆମ ଚାରି ପାଖରେ ଯେଉଁ ବାୟୁମଣ୍ଡଳ ଘେରିକି ରହିଛି, ତାକୁ ଆମେ ବାୟୁମଣ୍ଡଳ ବୋଲି କହିବା। 3ଟା ଯାକ ଯେତେବେଳେ ମିଶିଯିବ, ଆମର ହେବ ଜୈବମଣ୍ଡଳ। ଜୈବ ମାନେ ଯେଉଁଠି ଜୀବ ବାସ କରିବେ, ବୁଝିଲା। ଜୈବ ମାନେ ଯେଉଁଠି ଜୀବ ବାସ କରିବେ, ତାକୁ ଆମେ ଜୈବମଣ୍ଡଳ ବୋଲି କହିବା। ଯେଉଁଠି ବାୟୁ, ବାରି ଆଉ ଅଶ୍ମ, ଏଇ 3ଟି ଯାକ ମିଶିକି ଥିବେ, ସେଠି ହେଲା ଜୈବମଣ୍ଡଳ। ଦେଖ, ଆମେ ବଞ୍ଚିବା ପାଇଁ ଆମକୁ ବାୟୁ ଦରକାର, ହଁ କି ନାହିଁ? ବାୟୁ ଦରକାର। ବଞ୍ଚିବା ପାଇଁ ବାରିମଣ୍ଡଳ ଦରକାର, ମାନେ ଜଳ ଦରକାର କି ନାହିଁ? ଆମେ ବଞ୍ଚିବା ପାଇଁ ଆଉ କ'ଣ ଦରକାର? ଅଶ୍ମମଣ୍ଡଳ ଦରକାର, ଯେଉଁଟାକି ସ୍ଥଳ ଭାଗ। ବିନା ବାୟୁରେ ଆମେ ବଞ୍ଚିପାରିବା ନାହିଁ, ବିନା ବାରି ମାନେ ଜଳରେ ବଞ୍ଚିପାରିବା ନାହିଁ, ବିନା ଅଶ୍ମ ମାନେ ସ୍ଥଳ ନହେଲେ ବଞ୍ଚିପାରିବା ନାହିଁ। ଆରେ ସ୍ଥଳ ନହେଲେ ଆମେ କେମିତି ଚାଷ କରିବା, କେମିତି ରହିବା, କେମିତି କେଉଁଠି ଘର ବନେଇବା, କେଉଁଠି କେମିତି ରହିବା? ବିନା ସ୍ଥଳ ହେଲେ ପସିବୁଲ୍ କି? ହେବ ନାହିଁ। ସବୁବେଳେ ତ ଶୂନ୍ୟ ଆକାଶ ଉଡ଼ି ହେବନି, ହେଲା। ତ ଆମେ ବଞ୍ଚିବା ପାଇଁ ବାୟୁ ଦରକାର, ବାୟୁମଣ୍ଡଳ ଦରକାର ବା ଜଳ ଦରକାର, ଆଉ ସ୍ଥଳ ଭାଗ ଆମକୁ ଦରକାର। 3ଟି ଯାକ ଯେତେବେଳେ ମିଶିଯିବେ, ସେତେବେଳେ ଗୋଟେ ମଣିଷ ହିଁ ରହିବ ଏଠି ପସିବୁଲ୍, ଗୋଟେ ଜୀବଟେ ଏଠି ରହିବା ପସିବୁଲ୍, ହେଲା। ତାକୁ ଆମେ କ'ଣ କହିବା? ଜୈବ ମଣ୍ଡଳ। ଏଇ 3ଟା ଯାକରୁ ଗୋଟେ ବି ମିସ୍ ହେଲେ ଜୈବମଣ୍ଡଳ ସୃଷ୍ଟି ହେଇପାରିବ ନାହିଁ। 3ଟା ଯାକ ହେଲେ ଯାଇକି ଆମର ଜୈବମଣ୍ଡଳ ସୃଷ୍ଟି ହେବ, ବୁଝିହେଲା। ତ ଯେତେବେଳେ ବାୟୁମଣ୍ଡଳ, ସ୍ଥଳ ଭାଗ ଆଉ ଜଳ ଭାଗ ଥିବ, ସେତେବେଳେ ଜୈବ ମାନେ ଗୋଟେ ଜୀବଟେ ସେଠି ବଞ୍ଚିପାରିବ, ତାକୁ ଆମେ ଜୈବମଣ୍ଡଳ ବୋଲି କହିଲେ। ଏବେ କ୍ଲିୟର ହେଲା, ବୁଝିପାରିଲ, ହେଲା। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମି, ଘାସ, କୃଷି ପାଇଁ ଭୂମି ଓ ଜନବସତି ପାଇଁ ଜାଗା ପାଇଥାଉ। ଅଶ୍ମ କହିଲେ ସ୍ଥଳଭାଗ। ସ୍ଥଳଭାଗରୁ ଆମେ କ'ଣ ପାଇଥାଉ? ଜଙ୍ଗଲର ଯେତେ ଦ୍ରବ୍ୟ, ଝୁଣା, ମହୁଲ, ପତ୍ର, କାଠ, ଏସବୁ ଆମେ ଜଙ୍ଗଲରୁ ପାଇଥାଉ। ଆଉ ଚାରଣ ଭୂମିରୁ ଘାସ ପାଇଥାଉ, କୃଷି ପାଇଁ ଭୂମି ପାଇଥାଉ, ଚାଷ କରିବା ପାଇଁ ଭୂମି ପାଇଥାଉ, ଆଉ ଆମେ ଯେଉଁ ଘର କରିବା ପାଇଁ, ଜନବସତି ପାଇଁ ଜାଗା ମଧ୍ୟ ଆମେ ପାଇଥାଉ। କେଉଁଠୁ? ଅଶ୍ମମଣ୍ଡଳ, ସ୍ଥଳ ଭାଗରୁ। ଏଥିରୁ ମଧ୍ୟ ଖଣିଜ ସମ୍ପଦ
ମିଳିଥାଏ। ଖଣିଜ ସମ୍ପଦ ମଧ୍ୟ ଆମେ କୋଉଠୁ ପାଇଥାଉ? ଅଶ୍ମମଣ୍ଡଳରୁ। ବୁଝିଲା? ତାପରେ ନେକ୍ସଟ ଦେଖ, ପୃଥିବୀର ସମସ୍ତ ଜଳରାଶିକୁ ଆମେ କ'ଣ କହିବା? ବାୟୁମଣ୍ଡଳ। ଟିକେ ଆଗରୁ କହିଲି ପୃଥିବୀର ସମସ୍ତ ଜଳରାଶିକୁ, ଯେତେ ଜଳ ଭାଗ ଅଛି ତାକୁ ଆମେ ବାୟୁମଣ୍ଡଳ ବୋଲି କହିବା। ଜଳ ଭାଗ ମାନେ ସମୁଦ୍ର ହେଇଗଲା, ଆଉ ନଦୀ ହେଇଗଲା, ଝରଣା ହେଇଗଲା, ପୋଖରୀ ହେଇଗଲା, ଏସବୁ ହେଲା ବାୟୁମଣ୍ଡଳ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାରର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇକି ଗଠିତ। ହଁ କି ନାହିଁ? ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ବହୁତ ଆବଶ୍ୟକ। ହଁ କି ନାହିଁ? ନଦୀ ଦରକାର, ହ୍ରଦ ଦରକାର, ସମୁଦ୍ର ଦରକାର, ମହାସାଗର, ଏସବୁ ହେଲେ ଯେନ୍ ଆମେ ଜଳ ପାଇପାରିବା। ଆଉ ଏଇସବୁ ହେଲା ଆମର ପ୍ରାଣୀ ଆଉ ଉଦ୍ଭିଦ ପାଇଁ ନିହାତି ଦରକାର। ଉଦ୍ଭିଦଟେ ବଞ୍ଚିବା ପାଇଁ ଯଦି ଜଳ ନଥିବ, ପୋଖରୀରୁ ଆମେ ଯଦି ଜଳ ତାକୁ ନଦେବା, କି କୂଅରୁ ଯଦି ଜଳ ନଦେବା, ସେ କେମିତି ବଞ୍ଚିବ? ଆଉ ପ୍ରାଣୀ ପାଇଁ ଆମେ ପିଇବା ପାଇଁ ମଧ୍ୟ ଆମକୁ ଜଳ ଦରକାର। ହଁ କି ନାହିଁ? ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ହେଲା, ଆମ ପୃଥିବୀର ଚତୁର୍ଦିଗକୁ ଯେଉଁ ଘେରିକି ରହିଛି ଗ୍ୟାସ୍, ତାକୁ ଆମେ ବାୟୁମଣ୍ଡଳ ବୋଲି କହିବା। ପୃଥିବୀକୁ ଆମେ ମାଧ୍ୟାକର୍ଷଣ ବଳ ବୋଲି କହିଥାଉ। ତା ଫଳରେ ଆମର କ'ଣ? ଆମର ପୃଥିବୀକୁ ଯେଉଁ ଘେରି ରହିଛି, ଚତୁଃପାର୍ଶ୍ୱରେ ଘେରି ରହିଛି ବାୟୁମଣ୍ଡଳ, ସେ ପୃଥିବୀ ଆଡ଼କୁ ଟାଣି ହେଇକି ଅଛି। ଆମେ ମଧ୍ୟ ଯେଉଁ ପୃଥିବୀ ଉପରେ ଚାଲୁଛନ୍ତି, ଆମେ ତ କେଉଁ ଶୂନ୍ୟ ଉଡ଼ୁନାହାନ୍ତି ନା, ପୃଥିବୀ ଉପରେ ସମତଳ ଉପରେ ଚାଲି ପାରୁଛନ୍ତି, ଠିକ୍ଠାକ୍ ଦୌଡ଼ି ପାରୁଛନ୍ତି। ସିଏ ମଧ୍ୟ ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ। ବୁଝିହେଲା? ଏହା ସୂର୍ଯ୍ୟାଲୋକଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। କିଏ? ଏଇ ବାୟୁମଣ୍ଡଳ। ଗ୍ୟାସୀୟ ଆବରଣ, ଯେଉଁ ପୃଥିବୀର ଚାରିପାଖରେ ଯେଉଁ ଗ୍ୟାସୀୟ ଆବରଣ ଘେରିକି ଆମକୁ ରହିଛି ବାୟୁମଣ୍ଡଳରେ, ସିଏ ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ କ୍ଷତିକାରକ ରଶ୍ମି ଗୁଡ଼ାକ ଆସୁଥାଏ ନା, ତା କବଳରୁ ଆମକୁ ରକ୍ଷା କରିଥାଏ। ହେଲା, କାରଣ ଏଇ ଗ୍ୟାସୀୟ ଆବରଣ ଛେକି ଦେଇଥାଏ। ଯେଉଁ କ୍ଷତିକାରକ ରଶ୍ମିଟା ଆସେ, ତାକୁ ଛେକି ଦେଇଥାଏ ଆମର ଗ୍ୟାସୀୟ ଆବରଣଟା, ଯେଉଁ ବାୟୁମଣ୍ଡଳ। ବୁଝିହେଲା? ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ କୋଉଥିରେ ଗଠିତ? ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇକି ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗରେ ମଧ୍ୟ ଆଉ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ହେଲା, ତାପରେ ଦେଖ, ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ପ୍ରାଣୀ ମାନେ ଯାହାର ଜୀବନ ଅଛି, ଉଦ୍ଭିଦ ମାନଙ୍କର ବି ଜୀବନ ଅଛି, ଏସବୁକୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାୟୁମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ତଥା ପତଳା ସ୍ତରକୁ ବୁଝାଏ। କିଏ? ଆମର ଜୈବମଣ୍ଡଳ। ବୁଝିଲା? ମୋତେ ଏଇ ଚାପ୍ଟରଟା ବହୁତ ହି ଭଲ ଲାଗେ। ମାନେ ବାୟୁମଣ୍ଡଳ, ଆଉ ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ, ଏଇ ଚାପ୍ଟର ମୋତେ ବହୁତ ବଢ଼ିଆ ଲାଗେ। ପିଲାମାନେ ଏବେ ଜାଣିବା ପରିସଂସ୍ଥା କ'ଣ? ଆଚ୍ଛା, ପରିସଂସ୍ଥା କ'ଣ? କୌଣସି ପରିବେଶରେ ରହିଥିବା ସମସ୍ତ ଜୈବଙ୍କ ମଧ୍ୟରେ ନିର୍ଭରଶୀଳ ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଆଉ ରାସାୟନିକ ଉପାଦାନ ମଧ୍ୟରେ ଅନ୍ତର ସମ୍ବନ୍ଧରୁ ପରିସ୍ଥାନ ଗଢ଼ି ଉଠିଥାଏ। ଏ ସମସ୍ତେ ଶକ୍ତି ଓ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ। ଏବେ ଛୋଟ ଗପ ଟାଇପ୍ର ଗୋଟେ ଦେଇଛି, ଚାଲ ପଢ଼ିବା। ଥରେ ରଜନଙ୍କ ସ୍କୁଲରେ ଜାତୀୟ ସମର ଶିକ୍ଷାର୍ଥୀ ଶିବିର ଆୟୋଜନ ହୋଇଥିଲା। ସେଥିରେ ଦେଶର ବିଭିନ୍ନ ପ୍ରାନ୍ତର ପିଲାମାନେ ସେମାନଙ୍କ ଅଞ୍ଚଳ ବିଷୟରେ କହୁଥିଲେ। ଜେରି କେରଳର ଝିଅ ଥିଲା। ସେ ତାଙ୍କ ରାଜ୍ୟରେ ହେଉଥିବା ପ୍ରବଳ ବର୍ଷା ସମ୍ବନ୍ଧରେ କହିଲା। ସେଠାକାର ଚିରସବୁଜ ଭୂମି ଓ ବିସ୍ତୀର୍ଣ୍ଣ ନଡ଼ିଆ ବଗିଚା ଆଡ଼େ ବୁଲି ଆସିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କଲା। ତାପରେ ରାଜସ୍ଥାନର ଜୟସାଲମେରରୁ ଆସିଥିବା ହୀରା କହିଲା, ଆମେ ଆଦ୍ୟ ବର୍ଷା ପାଉନାହୁଁ। ଆମର ଚାରିଆଡ଼େ ଖାଲି ବାଲି ଆଉ ଛୋଟ ଛୋଟ କଣ୍ଟା ବୁଦା ରହିଛି। ତୁମ ଆଖି ଯେଉଁ ପର୍ଯ୍ୟନ୍ତ ଦେଖିପାରିବ ତୁମେ ଏହା ହିଁ ଦେଖିବ। ତୁମ ଅଞ୍ଚଳରେ କିନ୍ତୁ ଓଟ ଦେଖିବାକୁ ମିଳନ୍ତି। ରଜତ ମଝିରେ କହି ପକାଇଲା, ଖାଲି ଓଟ ନୁହଁ, ଆମ ମରୁଭୂମିରେ ସାପ, ବିଭିନ୍ନ ସରୀସୃପ ଓ ଅନ୍ୟାନ୍ୟ କୀଟପତଙ୍ଗ ମଧ୍ୟ ଦେଖିବାକୁ ମିଳେ। ଏଠୁ ଆମେ କ'ଣ ଜାଣିଲେ? ଜେରି ଯିଏ କେରଳର ଝିଅ ଥିଲା, ତା ଏରିଆ ଗୋଟେ ଅଲଗା ଟାଇପ୍ର। ସେଠି ବର୍ଷା ହୁଏ ପ୍ରବଳ, ଆଉ ସବୁଆଡ଼େ ଗ୍ରୀନ୍ ଜଙ୍ଗଲ ସବୁ ଅଛି, ଆଉ ନଡ଼ିଆ ଗଛର ବଗିଚା ମଧ୍ୟ ଅଛି। କିନ୍ତୁ ଯେତେବେଳେ ରାଜସ୍ଥାନକୁ ଆମେ ଦେଖିଲେ, ସେଠି କ'ଣ ମରୁଭୂମି ଅଛି। ହଁ କି ନାହିଁ? ମରୁଭୂମିରେ କେଉଁ ଟାଇପ୍ର ସରୀସୃପ ସବୁ ଦେଖାଯାଆନ୍ତି, ଆଉ ସେଠି ସାପ, ବିଭିନ୍ନ ଟାଇପ୍ର ସରୀସୃପ ମଧ୍ୟ ଦେଖାଯାଆନ୍ତି। ଆଉ ସେଠି କଣ୍ଟାଳିଆ ଗଛ, କଣ୍ଟା ବୁଦା ଆମେ ଦେଖିବାକୁ ପାଇଥାଉ। କେଉଁଠି? ମରୁଭୂମି ଅଞ୍ଚଳରେ। ଏଠୁ କ'ଣ ଜାଣିଲ ପିଲାମାନେ? କି ଆମେ ପୃଥିବୀରେ ବାସ କଲେ ମଧ୍ୟ ପୃଥିବୀର ସବୁ ଜାଗା ସମାନ ନୁହଁ। ଗୋଟେ ଜାଗା ଏମିତି ଅଛି ଯିଏ ମରୁଭୂମି, ଗୋଟେ ଜାଗା ଅଛି ପାହାଡ଼ିଆ ଜାଗା, ଗୋଟେ ଏମିତି ଜାଗା ଅଛି ସେଠି ମାନେ ବର୍ଷ ସାରା ଫ୍ଲଡ଼ ହିଁ ଆସିବ, ବର୍ଷ ସାରା ସାଇକ୍ଲୋନ ହିଁ ଆସିବ। ଯେମିତି ଆମର ଓଡ଼ିଶା, ସେଠି ବର୍ଷକୁ ଯେମିତି ହେଲେ 3-4ଟା କେତେ ସାଇକ୍ଲୋନ ଆସିବ ମୋଷ୍ଟ, କି ନାହିଁ? ସେମିତି
ତ ଆମେ ପୃଥିବୀରେ ବାସ କଲେ ମଧ୍ୟ ଆମର ଏରିଆ ସବୁ ଅଲଗା ଅଲଗା, ପାଣିପାଗ ଅଲଗା ଅଲଗା, ଜଳବାୟୁ ଅଲଗା ଅଲଗା। ବୁଝିଲା? ତାପରେ ଦେଖ, ରଜତ ଆଶ୍ଚର୍ଯ୍ୟ ହୋଇ ଭାବିଲା, ଅଞ୍ଚଳରୁ ଅଞ୍ଚଳକୁ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କ ଚାଲିଚଳଣି ପାର୍ଥକ୍ୟ ରହୁଛି କାହିଁକି? ଏଗୁଡ଼ିକ କ'ଣ ପରସ୍ପର ସମ୍ବନ୍ଧିତ କହିକି ରଜତ ଆଶ୍ଚର୍ଯ୍ୟ ହୋଇକି ଭାବିଲା। ହେଲା, ରଜତ ଶିକ୍ଷକଙ୍କୁ ଏ ସମ୍ବନ୍ଧରେ ପଚାରିଲା। ଶିକ୍ଷକ କହିଲେ, ହଁ, ଆଞ୍ଚଳିକ ପରିବେଶ ସହ ବୃକ୍ଷଲତା, ପ୍ରାଣୀ ଓ ଲୋକଙ୍କର ଚାଲିଚଳଣି ଯଥେଷ୍ଟ ସମ୍ପର୍କ ରହିଛି। ପ୍ରକୃତରେ ସମସ୍ତ ବୃକ୍ଷଲତା, ପ୍ରାଣୀ ମନୁଷ୍ୟ ବଞ୍ଚିବା ପାଇଁ ପରିବେଶ ଉପରେ ନିର୍ଭର କରିଥାନ୍ତି। ଶିକ୍ଷକ ଏହି କଥା ରଜତକୁ ବୁଝାଉଛନ୍ତି। ଅନେକ ସମୟରେ ଏମାନେ ପରସ୍ପର ଉପରେ ମଧ୍ୟ ନିର୍ଭର କରିଥାନ୍ତି। ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟ ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସ୍ଥାନ ସୃଷ୍ଟି ହୋଇଥାଏ। ବୁଝିଲା? ପରିସ୍ଥାନ କିପରି ସୃଷ୍ଟି ହୋଇଥାଏ? ପ୍ରାଣୀ, ଉଦ୍ଭିଦ, ମନୁଷ୍ୟର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସ୍ଥାନ ସୃଷ୍ଟି ହୋଇଥାଏ। ସୁତରାଂ ଏହା ବିସ୍ତୃତ ଚିରହରିତ ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତୀୟ ହ୍ରଦ, ନଦୀ, ମହାସାଗର ଏବଂ ଏପରିକି ଏକ କ୍ଷୁଦ୍ର ପୁଷ୍କରିଣୀରେ ମଧ୍ୟ ପରିସଂସ୍ଥା ଗଢ଼ି ଉଠିଥାଏ। ପରିସଂସ୍ଥା ଗଢ଼ି ଉଠିଥାଏ। ବୁଝିଲା? ଆମର ଚିରହରିତ ଅରଣ୍ୟରେ ଟିକେ ଅଲଗା ପରିସଂସ୍ଥା ହେବ, ଚାରଣଭୂମିରେ ଅଲଗା ପରିସଂସ୍ଥା ହେବ, ମରୁଭୂମିରେ ଅଲଗା, ପର୍ବତ ଅଞ୍ଚଳରେ ଅଲଗା, ହ୍ରଦରେ ଅଲଗା, ନଦୀରେ ଅଲଗା। ସପୋଜ ଗୋଟେ ଏକ୍ଜାମ୍ପଲ ଦେଉଛି, ନଦୀରେ ଆମର ରହିବେ ମାଛ ଗୁଡ଼ା, ସାପ ଗୁଡ଼ା, ଆଉ କୁମ୍ଭୀର, ଏସବୁ ନଦୀରେ ରହିବେ। ହେଲେ ଆମର ମରୁଭୂମିରେ କ'ଣ ଏଗୁଡ଼ା ରହିପାରିବେ କି? ରହିପାରିବେ ନାହିଁ। ସେଥିପାଇଁ ପରିସଂସ୍ଥା ସବୁଠି ଟିକେ ଅଲଗା ଅଲଗା ଥାଏ। ସେଥିପାଇଁ ପରିସଂସ୍ଥା ଅଲଗା ଅଲଗା ଗଢ଼ି ଉଠିଥାଏ। ବୁଝିଲା? ଦ୍ରବ୍ୟ ବିନିମୟ ବ୍ୟବସ୍ଥା, ଟଙ୍କାର ବ୍ୟବହାର ବିନା ହେଉଥିବା ବେପାରକୁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବା ଇଂଲିଶରେ ବାର୍ଟର ସିଷ୍ଟମ ବୋଲି କୁହାଯାଏ। ସେତେବେଳେ କ'ଣ ହେଉଥିଲା? ଯେତେବେଳେ ଟଙ୍କା ବାହାରି ନଥିଲା, ଏମାନେ କ'ଣ କରୁଥିଲେ? ସପୋଜ ମୋ ପାଖରେ ଅଛି ଧାନ, ହେଲା, ଆଉ ତମ ପାଖରେ ଅଛି ଗହମ। ହେଲେ ମୁଁ କ'ଣ କରିବି? ମୋର ଗହମ ଦରକାର ଆଉ ତମର ଧାନ ଦରକାର। ତ ମୁଁ କ'ଣ କରିବି? ମୁଁ ଗୋଟେ ଚାଉଧା ଧାନ ଦେବି ଆଉ ତମେ ଗୋଟେ ଚାଉଧା ମୋତେ ଗହମ ଦିଅ। ଏଇଟା ଗୋଟେ ଏକ୍ସଚେଞ୍ଜ ହେଉଥିଲା କି ନା ଦୁଇ ଜଣଙ୍କ ଭିତରେ, ତାକୁ ଆମେ କହିବା ଦ୍ରବ୍ୟ ବିନିମୟ ବ୍ୟବସ୍ଥା। ବୁଝିଲା? ସେଇଟା ଆଗ କାଳରେ ହେଉଥିଲା। ଏବେ ତ ଆମର ଟଙ୍କା ପଇସା ସବୁ କରେନ୍ସି ବାହାରିଗଲାଣି, ଆଉ ଏବେ ଆଉ ଏସବୁ ନାହିଁ। ଏବେ ଟଙ୍କା ଦିଅ, କିଣ, ତମର ଯାହା ଦରକାର ତାହା କିଣିକି ନିଅ। କିନ୍ତୁ ସେତେବେଳେ ଟଙ୍କା ପଇସା କିଛି ନଥିଲା, ତ ଏକ୍ସଚେଞ୍ଜ କରୁଥିଲେ। ମୋ ଦ୍ରବ୍ୟ ତାକୁ ଦେଉଥିଲେ, ତା ଦ୍ରବ୍ୟ ମୁଁ ଆଣୁଥିଲି। ବୁଝିଲା? ଏବେ ଜାଣିବା ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ? ମନୁଷ୍ୟ ତାର ଆବଶ୍ୟକ ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ ହୋଇଥାଏ। ହଁ କି ନାହିଁ? ଆମର ନିଜର ମୌଳିକ ଆବଶ୍ୟକ ରହିଛି, ତାକୁ ଆମେ ମେଣ୍ଟାଇବା ପାଇଁକି ଆମେ ପରିବେଶକୁ ନିର୍ଭର କରିକି ରହିଥାଉ। ପରିବେଶ ଫଳରେ ପରିବେଶ ପରିବର୍ତ୍ତନ ହୋଇଥାଏ। ଆଦିମ ମଣିଷର ଆବଶ୍ୟକ ବହୁତ କମ୍ ଥିଲା ଏବଂ ସେ ପ୍ରକୃତି ସହ ନିଜକୁ ଖାପ ଖୁଆଇକି ଚଳୁଥିଲା। କିନ୍ତୁ ଏବେ କ'ଣ ହେଉଛି? ଆମେ ଯେତେ ମଡ଼ର୍ଣ୍ଣ ହେଇଯାଉଛୁ, ସେତେ ଫ୍ରିଜ୍, ଏସି, ୱାସିଂ ମେସିନ୍ ଏସବୁ ବ୍ୟବହାର କରୁଛୁ। ତା ଫଳରେ ଆମକୁ ବହୁତ ଅସୁବିଧାକୁ ସାମ୍ନା କରିବା ପାଇଁ ମଧ୍ୟ ପଡ଼ୁଛି। ତାପରେ ଦେଖ, ସେ ଆବଶ୍ୟକ ପଦାର୍ଥମାନ ସିଧାସଳଖ ତାର ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। କିଏ? ଯେତେବେଳେ ଆଦିମ ମଣିଷମାନେ ଥିଲେ, ହେଲା, ଯେତେବେଳେ ପୁରୁଣା ମଣିଷମାନେ ଥିଲେ, ସିଏ ପ୍ରକୃତି ସହିତ ଖାପ ଖୁଆଇକି ଚଳୁଥିଲା। ଆଉ ତାର ଆବଶ୍ୟକ ଯାହା ପଡ଼ୁଥିଲା ସିଏ ପରିବେଶରୁ ସଂଗ୍ରହ କରିକି ଚଳୁଥିଲା। ସମୟ ବିତିଲା, ମଣିଷର ଆବଶ୍ୟକ କ୍ରମଶଃ ବୃଦ୍ଧି ପାଇଲା। ମଣିଷ ଧୀରେ ଧୀରେ ଅଧିକା ତାକୁ ଜିନିଷ ଚାହିଁଲା। ସେ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ଧୀରେ ଧୀରେ ଆବିଷ୍କାର ହେଲା କି ନାହିଁ? ଗାଡ଼ି ମଟର ଏସବୁ ଆଗକୁ କେଉଁଠି ଥିଲା? ଆଦିମ ମାନବମାନେ ଏସବୁ ଜାଣି ହିଁ ନଥିଲେ କିଛି। ଯଦି ଇମାଜିନ୍ କର, ଯଦି ସେଇ ଆଦିମ ମାନବ ଯଦି ଏବେ ଆସିକି ଆମ ମାନେ ଏମିତି ହୁଅନ୍ତା, ଟାଇମ୍ ଟ୍ରାଭେଲ୍ ହେଇକି ସେମାନେ ଆସିକି ଏଠିକି ପହଞ୍ଚନ୍ତେ, ତ ଦେଖନ୍ତେ କି ଭାଇ କେତେ ପୁରା ବହୁତ ଚେଞ୍ଜ ହେଇଯାଇଛି। ସବୁଆଡ଼େ ଗାଡ଼ି ମଟର, ସବୁ ମୋବାଇଲ ଫୋନ୍। କିନ୍ତୁ ମୋବାଇଲ ଫୋନ୍ ମାନେ କ'ଣ ବି ଜାଣିନଥିବେ। ହଁ କି ନାହିଁ? ଆଉ ୱାସିଂ ମେସିନ୍, ଟିଭି ଏସବୁ ଦେଖିକି ସେମାନେ କହିବେ, ଏଇ ଆମେ କେଉଁ ଦୁନିଆକୁ ଗୋଟେ ପଳେଇ ଆସିଛୁ, ଏମିତି ଭାବିବେ। ହେଲା, ତ ଆଗ କାଳର ମଣିଷମାନେ ଏସବୁ କିଛି ବ୍ୟବହାର କରୁନଥିଲେ। ସେମାନେ ପରିବେଶ ସହିତ କେମିତି ଖାପ ଖୁଆଇକି ପୁରା ବଢ଼ିଆ ସେ ଚଳୁଥିଲେ। ଯାହା ଜଙ୍ଗଲରୁ ମିଳିଲା ତାହା ଖାଉଥିଲେ, ଅତି ବେଶୀରେ ଚାଷବାସ କରିକି ରହୁଥିଲେ। କିନ୍ତୁ ଏବେ ତ ସବୁ ଟେକ୍ନୋଲୋଜି ଏତେ ହେଇଗଲାଣି, ତମେ ରୋଷେଇ କରିବାକୁ ପଡ଼ିବନି, ରୋବୋଟ୍ ଆସିକି ତମକୁ ରୋଷେଇ କରିକି ତମ ଗୋଡ଼ ମୋଡ଼ିଦେବ ପୁରା, ଏମିତି ହେଇଗଲାଣି। ହଉ, ସେ ଯାହା ବି ହଉ, ଭଲ ହେଇଛି, ସବୁ ସୁବିଧା ମିଳୁଛି। ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ଆମକୁ ବହୁତ କମ୍ ସମୟ ଲାଗୁଛି। ହଉ, ତାପରେ ଦେଖ, ସେ କୃଷି କରିବା ଜାଣିଲା। ଧୀରେ ଧୀରେ ବିଭିନ୍ନ ପଶୁକୁ ଘରେ ରଖିବା ଜାଣିଲା ଏବଂ ସ୍ଥାୟୀ ଭାବରେ ବସବାସ କଲା। କିଏ? ଆଦିମ ମଣିଷମାନେ। ଇତିହାସରେ ବି ଆମେ ପଢ଼ିଛନ୍ତି। ସେ କୃଷି କଲା, ଧୀରେ ଧୀରେ ଗୋଟେ ଜାଗାରେ ରହିବା ଷ୍ଟାର୍ଟ କଲା, ଆଉ ସ୍ଥାୟୀ ଭାବରେ ବସବାସ କରିକି ପଶୁପାଳନ କଲା। କ୍ରମେ ଗାଡ଼ି ଚକ ଉଦ୍ଭାବନ ହେଲା। ଖାଦ୍ୟର
ଖାଦ୍ୟ ଉତ୍ପାଦନ ବଢ଼ିଲା, ଦ୍ରବ୍ୟ ବିନିମୟ ଆରମ୍ଭ ହେଲା ଏବଂ ବାଣିଜ୍ୟ କାରବାର ବୃଦ୍ଧି ହେଲା। ଶିଳ୍ପ ବିପ୍ଳବ ଯୋଗୁଁ ବିଭିନ୍ନ ରକମର ଦ୍ରବ୍ୟ ବହୁ ପରିମାଣରେ ଉତ୍ପାଦିତ ହେଲା। ପରିବହନର ଦ୍ରୁତତର ହେଲା। ସୂଚନା ବିପ୍ଳବ ଯୋଗୁଁ ସମଗ୍ର ପୃଥିବୀରେ ଯୋଗାଯୋଗ ବ୍ୟବସ୍ଥା ସହଜ ଓ ସରଳ ହେଲା। ଧୀରେ ଧୀରେ ସବୁ ଆମର ଆଗକୁ ବଢ଼ିଲା ହେଲା। ଦେଖ ତାପରେ ମଣିଷ ଜୀବନ ଧାରା ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଖରାଦିନେ ତରଭୁଜ ଖାଇବାକୁ ଭଲ ଲାଗେ, ଆଉ ଶୀତ ଦିନେ ଗରମ ଗରମ ମୁଢ଼ି ଓ ବାଦାମ ଭଜା ଖାଇବାକୁ ଭଲ ଲାଗେ, ହଁ କି ନାହିଁ? ତୁମେ କେବେ ଚିନ୍ତା କରିଛ ପ୍ରକୃତରେ ଏହା କ'ଣ? ପ୍ରକୃତରେ ପ୍ରାକୃତିକ ଓ ମାନବୀୟ ପରିବେଶ ମଧ୍ୟରେ ଏକ ସୁଷମ ସନ୍ତୁଳନ ଆବଶ୍ୟକ ରହିଛି। ସୁତରାଂ ପରିବେଶରେ ବଞ୍ଚିବା ତଥା ଏହାକୁ ବ୍ୟବହାରରେ ଲଗାଇବା ବେଳେ ମଣିଷ ବେଶ୍ ଯତ୍ନଶୀଳ ହେବା ଆବଶ୍ୟକ, ହଁ କି ନାହିଁ? ଏହା ଥିଲା ତମର କ'ଣ ଚ୍ୟାପ୍ଟର। ନେକ୍ସଟ କ୍ଲାସରେ ଆମେ ତାର କ'ଣ ପ୍ରଶ୍ନାବଳୀଟା କରିବା। ନେକ୍ସଟ କ୍ଲାସରେ ପିଲାମାନେ ମୁଁ ଭାବୁଛି ତୁମେ ଭଲସେ ବୁଝିପାରିଥିବ। ଯାହା ବି କ୍ୱାରି ଅଛି ତୁମର ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ୍ ଅଛି? ଥ୍ୟାଙ୍କ ୟୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତୁମକୁ ଭଲ ଲାଗୁଛି ପାଠ ବୁଝା ପଡ଼ୁଛି ତାହେଲେ ତୁମେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଥ୍ୟାଙ୍କ ୟୁ।